DTV ओडिया देखिवा पई सब्सक्राइब करंतु एवं बेल आइकन को मध्य दबाई दियंतु। चलीथिला सभा मझिरे कांदिले अमेरिका रा राष्ट्रपति जो बाइडेन कहिले मु बहुत भूल करिछि। समावेश रे संबोधन बेले अमेरिका रा राष्ट्रपति को आखिरे आसीगला लुह। आमेरिकार ऐतिहासिक राष्ट्रपति हेबाकु जाउछन्ति कमला हारिस बोली कहि भाव प्रवणता होइ कांदिले जो बाइडेन। निज जीवनर बखाणिले अनेक दुख। नमस्कार डीटीवी ओडियार एही उपस्थापनाकु आपण समस्तंकु स्वागत। दर्शक बंधु, आमेरिकार राष्ट्रपति जो बाइडेन तांकर विदायी कालीन सभारे ভাব বিহল হয়ে পড়ছে। চিকাগোর ডেমোক্রাটিক ন্যাশনাল কনভেনশন সেন্টরে সোমবার দিন আয়োজিত সভায় সে দেশবাসীকে সম্বোধন করেছিলেন। উপরাষ্ট্রপতি কমলা হারিস এই সভায় অচানক পৌঁছিবা সহিত বাইডেনকে দেশের জনে দক্ষ রাষ্ট্রপতি বলে কহিলে। এহা পরে বাইডেন আখিরে লুহ চালি আসিলা। 81 বর্ষীয় বাইডেন হোয়াইট হাউস দৌড়ু অবসর নেবে বলে কিছুদিন তলে ঘোষণা করেছিলেন। সে উপস্থিত জনতাকে আই লভ ইউ কই সম্বোধন করেছিলেন। এর প্রত্যুত্তরে জনতা উই লভ ইউ জো বলে কহিলে। বয়সগত কারণরু তাঙ্ক পক্ষরু রাষ্ট্রপতি প্রার্থী করা যাইনথিলা, যাহাকি আমেরিকার রাজনৈতিক ইতিহাসরে ଏକ ବଡ଼ ଧକ୍କା ବୋଲି ବିବେଚନା କରାଯାଉଛି। ତେବେ ଜୋ ବାଇଡେନ୍ କହିଥିଲେ ଯେ ମୁଁ ବହୁତ ଭୁଲ କରିଛି। ସମାବେଶରେ ସମ୍ବୋଧନ ବେଳେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କ ଆଖିରେ ଆସିଯାଇଥିଲା ଲୁହ। ଆମେରିକାର ନିର୍ବାଚନ ପ୍ରଚାରରେ ବର୍ତ୍ତମାନ କମ୍ପୁଛି ମଇଦାନ। ପ୍ରାର୍ଥୀଙ୍କୁ ଆକୃଷ୍ଟ କରିବାରେ ଲାଗି ପଡ଼ିଛନ୍ତି ସବୁ ଦଳ। ତେବେ ଏଥର ରାଷ୍ଟ୍ରପତି ନିର୍ବାଚନ ଦୌଡ଼ରୁ ଓହରି ଯାଇଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ତାଙ୍କ ସ୍ଥାନରେ ଏଥର ପ୍ରାର୍ଥୀ ହୋଇଛନ୍ତି କମଲା ହାରିସ୍। ଏହି ଅବସରରେ ଚିକାଗୋରେ ଚାଲିଛି ଚାରିଦିନିଆ ଗଣତାନ୍ତ୍ରିକ ଜାତୀୟ ସମ୍ମିଳନୀ। ସୋମବାର ଦିନ ଏହି ସମାବେଶକୁ ସମ୍ବୋଧନ କରୁଥିଲେ ବାଇଡେନ୍। ତେବେ ଭାଷଣ ଦେବାବେଳେ ଭାବୁକ ହୋଇପଡ଼ିଥିଲେ ଜୋ ବାଇଡେନ୍। ସମ୍ବୋଧନ ବେଳେ ତାଙ୍କ ଆଖିରେ ଆସିଥିଲା ଲୁହ। ସମ୍ମିଳନୀରେ 81 ବର୍ଷୀୟ ବାଇଡେନ୍ ତାଙ୍କର ଝିଅ ଆସ୍ଲି ବାଇଡେନ୍ଙ୍କୁ ପରିଚିତ କରାଇଥିଲେ। ଏହି ଅବସରରେ ଯେତେବେଳେ ସେ ନିଜର ଝିଅକୁ ଆଲିଙ୍ଗନ କରିଥିଲେ ସେହି ସମୟରେ ତାଙ୍କ ଆଖିରେ ଲୁହ ଆସିଯାଇଥିଲା। ସମ୍ମିଳନୀରେ ରାଷ୍ଟ୍ରପତି ବାଇଡେନ୍ ଆନୁଷ୍ଠାନିକ ଭାବରେ ଡେମୋକ୍ରାଟିକ୍ ପାର୍ଟିର କମାଣ୍ଡ ତାଙ୍କ ଡେପୁଟି କମଲା ହାରିସ୍ଙ୍କୁ ଦେଇଥିଲେ। କମଲାଙ୍କୁ ପ୍ରଶଂସା କରି ସେ କହିଛନ୍ତି ଯେ ସେ ଜଣେ ଐତିହାସିକ ରାଷ୍ଟ୍ରପତି ଭାବରେ ନିଜକୁ ପ୍ରମାଣିତ କରିବେ। ତେବେ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ କମଲାଙ୍କଠାରୁ କେହି ଭଲ ହୋଇପାରିବେ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଚିକାଗୋ ସମ୍ମିଳନୀରେ ଦିଆଯାଇଥିବା ଭାଷଣକୁ ରାଷ୍ଟ୍ରପତି ଜୋ ବାଇଡେନ୍ ବିଦାୟ ଭାଷଣ ମଧ୍ୟ କୁହାଯାଉଛି। ବୋଧହୁଏ ଏହା ହିଁ କାରଣ ହେଉଛି ଯେତେବେଳେ ସେ ମଞ୍ଚକୁ ଆସିଥିଲେ ସେଠାରେ ଉପସ୍ଥିତ ଥିବା ଲୋକମାନେ ତାଙ୍କୁ ଏକ ଭାବ ପ୍ରବଣ ହୋଇପଡ଼ିଥିଲେ। ଚଳିତ ବର୍ଷ ନଭେମ୍ବର 5 ତାରିଖରେ ହେବାକୁ ଥିବା ଆମେରିକା ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ କମଲା ହାରିସ୍ ଗୁରୁବାର ଦିନ ରାଷ୍ଟ୍ରପତିଙ୍କ ନାମାଙ୍କନ ଗ୍ରହଣ କରିବେ। ଏହି ଅବସରରେ ସେ କମଲା ହାରିସ୍ଙ୍କୁ ଭୋଟ ଦେବାକୁ ଲୋକମାନଙ୍କୁ ଅପିଲ କରିଥିଲେ। ବାଇଡେନ୍ କହିଥିଲେ କି ମୁଁ ମୋର କାମକୁ ଭଲ ପାଏ, ମୁଁ ମୋ ଦେଶକୁ ଆହୁରି ଭଲ ପାଏ, ଆମ ଗଣତନ୍ତ୍ରକୁ ବଞ୍ଚାଇବାକୁ ପଡ଼ିବ। ଡୋନାଲ୍ଡ ଟ୍ରମ୍ପଙ୍କୁ ପରାସ୍ତ କରିବା ଏବଂ କମଲା ହାରିସ୍ ଏବଂ ଟିମ୍ ୱାଲ୍ଟକୁ ଆମେରିକାର ରାଷ୍ଟ୍ରପତି ତଥା ଉପରାଷ୍ଟ୍ରପତି ଭାବରେ ଚୟନ କରିବା ଆମର ଆବଶ୍ୟକ ବୋଲି ସେ କହିଛନ୍ତି। ପୂର୍ବତନ ରାଷ୍ଟ୍ରପତି ତଥା ରିପବ୍ଲିକାନ୍ ପ୍ରାର୍ଥୀ ଟ୍ରମ୍ପଙ୍କୁ ଆକ୍ରମଣ କରି ସେ କହିଥିଲେ ଯେ 2024 ସେ ଜାଣିବେ ଜଣେ ମହିଳାଙ୍କର ଶକ୍ତି କ'ଣ ଅଟେ। ଏହା ସହିତ ଅତ୍ୟନ୍ତ ଭାବପ୍ରବଣ ହୋଇ ବାଇଡେନ୍ କହିଥିଲେ ଯେ ଆମେରିକାର ଐତିହାସିକ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି କମଲା ହାରିସ୍। ଆମେରିକାର ଡେମୋକ୍ରାଟିକ୍ ପାର୍ଟିର ଚାରିଦିନିଆ ନ୍ୟାସନାଲ୍ କନଭେନସନ୍ ଚାଲିଛି। ଏହି ସମ୍ମିଳନୀରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ସୋମବାର ଦିନ ଉଦ୍ବୋଧନ ଦେଇଥିଲେ। ଏହି ସମୟରେ ସେ କହିଥିଲେ ଡେମୋକ୍ରାଟିକ୍ ପାର୍ଟିର ଦାୟିତ୍ୱ ଉପରାଷ୍ଟ୍ରପତି କମଲା ହାରିସ୍ଙ୍କୁ ଦିଆଯାଇଛି। ବାଇଡେନ୍ କହିଛନ୍ତି କମଲା ହାରିସ୍ ଆମେରିକାର ଐତିହାସିକ ରାଷ୍ଟ୍ରପତି ହେବେ। ନଭେମ୍ବରରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନରେ ରିପବ୍ଲିକାନ୍ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଡେମୋକ୍ରାଟିକ୍ ପାର୍ଟିର କମଲା ହାରିସ୍ଙ୍କୁ ଭୋଟ ଦେଇ ଗଣତନ୍ତ୍ରର ସୁରକ୍ଷା ପାଇଁ ଆମେରିକୀୟ ଭୋଟରଙ୍କୁ ନିବେଦନ କରାଯାଇଛି। ଅନ୍ୟପକ୍ଷରେ ହଜାର ହଜାର ବିକ୍ଷୋଭକାରୀ ପୋଲିସ ସୁରକ୍ଷା କଡନ୍ ଭାଙ୍ଗି
ସମ୍ମିଳନୀ ସ୍ଥାନ ନିକଟରେ ଗାଜା ଯୁଦ୍ଧକୁ ବିରୋଧ କରି ପଦଯାତ୍ରା କରିଥିଲେ। କେତେକ ବିକ୍ଷୋଭକାରୀ କଳା ପୋଷାକ ମଧ୍ୟ ପିନ୍ଧିଥିଲେ। ତେବେ ଏହା ପୂର୍ବରୁ ଜୋ ବାଇଡେନ୍ ଏକ ସାକ୍ଷାତକାରରେ ଅନେକଗୁଡ଼ିଏ ଆଶ୍ଚର୍ଯ୍ୟଜନକ କଥା ନିଜ ବିଷୟରେ କହିଥିଲେ। ସେ କହିଥିଲେ ଯେ ତାଙ୍କର ପ୍ରଥମ ପତ୍ନୀ ନିଲିଆ ହଣ୍ଟନଙ୍କ ମୃତ୍ୟୁ ପରେ ସେ ବ୍ରିଜ୍ରୁ ଡେଇଁ ଆତ୍ମହତ୍ୟା କରିବାକୁ ଚିନ୍ତା କରିଥିଲେ। ଆତ୍ମହତ୍ୟା ଚିନ୍ତାଧାରା ଥିବା ବାଇଡେନ୍ ପ୍ରକାଶ କରିଛନ୍ତି। ସେ କହିଛନ୍ତି ସେ ଯାଇ ଡୋଲୱାର ମେମୋରିଆଲ ବ୍ରିଜ୍ ଉପରେ ବସି ଚିନ୍ତା କରୁଥିଲେ। ମୋତେ ଏକ ବୋତଲ ସ୍କଚ୍ ବାହାର କରିବାକୁ ଲାଗିଲା। ମୁଁ ପ୍ରକୃତରେ ଭାବିଲି ଆତ୍ମହତ୍ୟା କରିବା ପାଇଁ ତୁମକୁ ପାଗଳ ହେବାକୁ ପଡ଼ିବ ନାହିଁ। ଯଦି ଆପଣ ଏକ ପର୍ବତର ଶିଖରରେ ଅଛନ୍ତି ଆପଣ ଭାବୁଥିବେ ଏହା ଆଉ କେବେ ହେବ ନାହିଁ। ସେ କହିଥିଲେ ମୁଁ କେବଳ ସ୍କଚ୍ ପିଇବାକୁ ଯାଇ ମଦ୍ୟପାନ କରିବି। ଏକ ସମୟରେ ଡୋଲୱାର ମେମୋରିଆଲ ବ୍ରିଜ୍ରୁ ଡେଇଁବା ମୋ ପାଇଁ ଘଟିଥିଲା, କିନ୍ତୁ ମୋର ଦୁଇଟି ସନ୍ତାନ ଥିଲେ। ରାଷ୍ଟ୍ରପତି କହିଛନ୍ତି ଯେ ଆତ୍ମହତ୍ୟା କରିବା ପାଇଁ ଜଣେ ପାଗଳ ହେବାର କୌଣସି ଆବଶ୍ୟକତା ନାହିଁ। ତେବେ ବର୍ତ୍ତମାନ ନିଜର ପରିଣତ ବୟସରେ ପହଞ୍ଚିଛନ୍ତି ଜୋ ବାଇଡେନ୍। ସେଥିପାଇଁ ତାଙ୍କୁ ନିର୍ବାଚନରୁ ଓହରି ଯିବାକୁ ଏକ ପ୍ରକାରର ବାଧ୍ୟ କରିଥିଲା। ଏହି ସବୁ କଥାକୁ ମନେ ପକାଇ ଜୋ ବାଇଡେନ୍ ଚାଲିଥିବା ସମାବେଶରେ ଅତ୍ୟନ୍ତ ଭାବପ୍ରବଣ ହୋଇପଡ଼ିଥିଲେ ଏବଂ ତାଙ୍କ ଆଖିରେ ଲୁହ ଆସିଯାଇଥିଲା। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।